ସ୍କୁଲରେ ସମସ୍ତେ ଜାଣିଛ ମୁଁ ଶ୍ରୀ ବୈରାଗୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ଶ୍ରୀଯୁକ୍ତ ବିବେକାନନ୍ଦ ବାରିକ। ଆମେ ଦ୍ୱିତୀୟ ଶ୍ରେଣୀରେ ଆଜି ବିଜ୍ଞାନ ପାଠ ପଢ଼ିବା, ଆଉ ଆଜି ଏଇ ଯେଉଁ ବିଷୟ ଅଛି ଦ୍ୱିତୀୟ ଶ୍ରେଣୀର, ତୁମେମାନେ ଘରେ ରହିକି ସମସ୍ତ ବିଷୟ ପଢ଼ିଲଣି, ଆଉ ଅନଲାଇନ୍ ମଧ୍ୟ ପଢ଼ିଛ, ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ପାଠ ପଢ଼ିଛ, ଲେଖା ମାଧ୍ୟମରେ ପାଠ ପଢ଼ିଛ, ଆଉ ଆଜି ତୁମକୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପାଠ ପଢ଼ାଉଛି, ତାକୁ ତୁମେ ଭିଡ଼ିଓ ଅନ୍ କରି ତାକୁ ଦେଖିବ। ମାଟି କିପରି ତିଆରି ହୁଏ ଏ ବିଷୟକୁ ଆମେ ଆଜି ପାଠ ପଢ଼ିବା। ଦେଖ, ତୁମେ ଏଇ ବିଜ୍ଞାନ ଘରେ ମୁଁ ଫଟୋ ମଧ୍ୟ ଛାଡ଼ିଥିଲି, ତାକୁ ତୁମେ ଦେଖିବ, ଆଉ ଏଇ ଫଟୋ ମଧ୍ୟ ମୁଁ ଦେଖୁଛି ମାଟି କିପରି ତିଆରି ହୁଏ ସେ ବିଷୟରେ ମୁଁ ତୁମକୁ କହୁଛି। ଇଏ ଗୋଟେ ମାଟିରେ ମାନେ ସୁରେଇଟେ, ଆଉ ମାଟିରେ ମୂର୍ତ୍ତି ଗଣେଶ, ଆଉ ମାଟିରେ ଆମେ କ'ଣ କରନ୍ତି ଚାଷ କାର୍ଯ୍ୟ କରନ୍ତି, ମାଟିରେ ସେଇ ମାଟିରେ ବିଭିନ୍ନ ପ୍ରକାର ଉଦ୍ଭିଦକୁ ଆମେ ଲଗେଇଥାନ୍ତି, ଆଉ ମାଟି କିପରି ତିଆରି ହୁଏ। ପାଣି ପବନ ଶୀତ ତାପ ପ୍ରଭାବରେ ପଥର ସବୁ ଭାଙ୍ଗି ଗୁଣ୍ଡ ହୋଇଯାଏ, ଏଇ ଗୁଣ୍ଡ ଜଳ ସହିତ ମିଶି କାଦୁଅ ହୋଇଯାଏ, ଜୀବମାନଙ୍କର ମଲାଦେହ ବା ଜୈବ ପଦାର୍ଥ ଏଇ କାଦୁଅ ସହିତ ମିଶି ମାଟି ତିଆରି ହୁଏ। ମାଟି ଆମ ପାଇଁ କେତେ ଦରକାରୀ ତାହା ଆମେ ଜାଣିଛୁ। ମାଟି ଉପରେ ଆମେ ଗଛ ଲଗାଇ ବା ମଞ୍ଜି ବୁଣି ଫସଲ ଅମଳ କରୁ। ସବୁ ସ୍ଥାନରେ ମାଟିରେ କ'ଣ ସବୁ ପ୍ରକାର ଫସଲ ହୁଏ ଦେଖ, ମାଟି ହେଉଛି ଆମର ଏକ ଅମୂଲ୍ୟ ସମ୍ପଦ। ମାଟି ତୁମେମାନେ ପ୍ରଥମ ଶ୍ରେଣୀ ପଢ଼ୁଛ, ମାଟି ଏକ ଅମୂଲ୍ୟ ସମ୍ପଦ। ଆହୁରି ମାଟି କେତେ ପ୍ରକାର, ମାଟି କେତେ ପ୍ରକାର ନା ମାଟି ତିନି ପ୍ରକାର, ମାଟି କେତେ ପ୍ରକାର ମାଟି ହେଉଛି ତିନି ପ୍ରକାର। ସେଗୁଡ଼ିକ କ'ଣ କ'ଣ ନା ମଟାଳ ମାଟି, ଦୋରସା ମାଟି, ଆଉ ବାଲିଆ ମାଟି। ମଟାଳ ମାଟି କାହାକୁ କୁହାଯାଏ ନା ଏଇ ମାଟି ପାଉଁଶିଆ ଦିଶେ, ପାଣି ପଡ଼ିଲେ କଳା ଦେଖାଯାଏ, ମଟାଳ ମାଟିରେ କାଦୁଅ ଅଂଶ ବେଶୀ ଥାଏ, ଏ ମାଟିରେ ଉଦ୍ଭିଦ ଏତେ ଭଲ ବଢ଼ିପାରେ ନାହିଁ। ତାପରେ ଆସିଲା ଦୋରସା ମାଟି, ମଟାଳ ସହିତ ବାଲି ମିଶି ଏ ମାଟି ତିଆରି ହୋଇଥାଏ, ଦୋରସା ମାଟିରେ ଜୈବ ଅଂଶ ବେଶୀ ଥାଏ, ଏ ମାଟିରେ ଉଦ୍ଭିଦ ଭଲ ବଢ଼େ। ବାଲିଆ ମାଟି, ଏ ମାଟି ହାତକୁ ରୁଆ ରୁଆ ଲାଗେ, ବାଲିଆ ମାଟିରେ କାଦୁଅ କିମ୍ବା ଜୈବ ଅଂଶ ବେଶୀ ନଥାଏ, ଏଇ ମାଟିରେ ଉଦ୍ଭିଦ ଭଲ ବଢ଼ିପାରେ ନାହିଁ। ତେଣୁ ଆମେମାନେ ସମସ୍ତେ ଜାଣିଲେ ଯେ ମାଟି କେତେ ପ୍ରକାର ନା ତିନି ପ୍ରକାର, ଗୋଟେ ହେଲା ମଟାଳ ମାଟି, ଗୋଟେ ହେଲା ଦୋରସା ମାଟି, ଗୋଟେ ହେଲା ବାଲିଆ ମାଟି। ଏଇ ମାଟି ବିଷୟରେ ଆମେ ସମସ୍ତ କଥା ଆମେ ଜାଣିଲେ ଯେ ମାଟି କିପରି ତିଆରି ହୁଏ। ତୁମମାନଙ୍କୁ ମୁଁ ଏଇ କଳାପଟାରେ ଲେଖିଦେଇଛି, ତୁମେମାନେ ଦେଖ ଠିକି ଏଇ କଳାପଟା ଦେଖ, ଲକ୍ଷ୍ୟ କର ମାଟି କିପରି ତିଆରି ହୁଏ। ଲକ୍ଷ୍ୟ କର ପାଣି ଓ ପବନ ଶୀତ ଓ ତାପ ପ୍ରଭାବରେ ପଥର ସବୁ ଭାଙ୍ଗି ଗୁଣ୍ଡ ହୋଇଯାଏ, ଏହି ଗୁଣ୍ଡ ଜଳ ସହିତ ମିଶି କାଦୁଅ ହୁଏ, ଜୀବମାନଙ୍କର ମଲାଦେହ ବା ଜୈବ ପଦାର୍ଥ ଏହି କାଦୁଅ ସହିତ ମିଶି ମାଟି ତିଆରି ହୁଏ। ସାଧାରଣତଃ ଆମେ ମାଟିରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି, ତୁମେମାନେ ନିଜେ ନିଜ ଗାଁ ମାନଙ୍କରେ ଦେଖିଥିବ ମାଟି ବିନା ଆମେ ଚଳିପାରିବା ନାହିଁ। ମାଟିରେ ଆମେ ଘର କରନ୍ତି, ମାଟିରେ ମୂର୍ତ୍ତି ତିଆରି କରନ୍ତି, ମାଟିରେ ଆଗରୁ ତୁମେମାନେ ଲକ୍ଷ୍ୟ କରିଥିବ ମାଟିରେ କଳସୀ ହୁଏ, ମାଟିରେ ସୁରେଇ ତିଆରି ହୁଏ, ଯାଇକି ସେ କଳସୀରେ ଆମେ ପାଣି ରଖିଲେ ଥଣ୍ଡା ଲାଗେ, ତାକୁ ଆମେ ପିଅନ୍ତି। ମାଟି ଏକ ଅମୂଲ୍ୟ ସମ୍ପଦ, ମାଟି ବିନା ଆମେ ଚଳିପାରିବା ନାହିଁ। ପ୍ରତ୍ୟେକ ଥାରେ ମାଟିରେ ବିଭିନ୍ନ ପ୍ରକାର ଜିନିଷ ଆମେ ମଧ୍ୟ ତିଆରି କରନ୍ତି, ମାଟିରେ ଇଟା ତିଆରି ହୁଏ, ସେଇ ଇଟାରେ ଆମେ ପକ୍କାଘର କରିଥାନ୍ତି, ମାଟି ଉପରେ ଆମେ ଘର ତିଆରି କରୁଛନ୍ତି, ମାଟିକି ନେଇକି ଆମେ ରାସ୍ତା ତିଆରି କରନ୍ତି, ମାଟିକି ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟ ଆମେ କରିପାରନ୍ତି। ଆଉ ତୁମେମାନେ ଲକ୍ଷ୍ୟ କରିଥିବ ମାଟି ବିନା ଆମେ ଚଳିପାରିବା ନାହିଁ। ଦେଖ ତାହେଲେ ମାଟି କିପରି ତିଆରି ହୁଏ ଏ ବିଷୟରେ ତୁମେମାନେ ଜାଣିଲ, ଠିକ୍ ଅଛି। ମାଟି କେତେ ପ୍ରକାର ନା ମାଟି କେତେ ପ୍ରକାର ଓ କ'ଣ, ମାଟି ତିନି ପ୍ରକାର, ଏକରେ ଆସିଲା କ'ଣ ନା ମଟାଳ ମାଟି, ଦୁଇରେ ଆସିଲା ଦୋରସା ମାଟି, ତିନିରେ ଆସିଲା ବାଲିଆ ମାଟି। ସାଧାରଣତଃ ମଟାଳ ମାଟି ଏକୁ ଆମେ
जानिछो जे मोटा माटी कोन ना ए माटी पांसिया दिसे पानी पडिले कोला देखा जाय मोटा माटी रे कादियो अंश बेसी थाय ए माटी रे उद्भिदता एते बढिया बढि पारे नै तापर आसला कोन ना दोरसा मोटा अंश तो बाली मिसी माटी तयार होइता दोरसा माटी रे जैव अंश बेसी थाय ए माटी रे उद्भिदता बढो तापर आसला कोन ना बाल्या माटी एई माटी हाथ को रुवा रुवा लागे बाल्या माटी रे कादियो कि माटी अंश बेसी न ए माटी रे उद्भिदता बढा बढि पारे ए भली विषय को आमे कोन करिबा आज त माने घरे ए विषय को पाठ पढिबो एवं खाता रे ताको लेखिबो का से तो आसला कोन ना तमरो पैटर्न आसी परिहार पैटर्न पडियो शून्य स्थान पूरण कर पत्थर गुंड सहित डैश मिसले कार्य सृष्टि हे पत्थर गुंड सहित कोन मिसले कार्य सृष्टि हे ना पत्थर गुंड सहित जल मिसले जल मिसले कार्य सृष्टि मोटाल माटी रे रंग डैश मोटाल माटी रे रंग कोन होते ना मोटाल माटी रे रंग पांसिया दिसे मोटाल माटी रे रंग कोन पांसिया हो बालिया माटी हाथ को डैश लगे बालिया माटी हाथ को रुवा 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 लगे बालिया माटी हाथ को रुवा रुवा देखो आउ थरे मु तुम मान से तो आलोचना करछि तमे लक्ष्य करो जे पत्थर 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 गुंड सहित पत्थर गुंड सहित जल मिसिले कादो सृष्टि हुए और अब प्रश्न आला मोटा माटी रे रंग डैश अटे ना पांसिया पांसिया अटे बालिया माटी हाथ को रुवा रुवा लागे बालिया माटी हाथ को रुवा रुवा तब आसला तुम को घर पाठ दे छी घर पाठ हला कोन ना बालिया माटी रे भलो फसल हुए नाही काही ए विषय रे तुम माने घरे को लेखिबो एवं ए विषय को भल भावे पढ़ ठीक अच्छे यही विषय एटाला माटी विषय जो परीक्षा आसवर परीक्षा प्रश्न आसो ताको तुम मैंने निश्चित ए विषय को भल भाव टे पढ़ ठीक अच्छे आउ या पर विषय मुझको यापर तुमको निश्चित ये वीडियो मध्यम यार पर विषय को तुमको आगे ने तुम मैंने निश्चित एक घरे रही देखो एवं मन दे पढ़ आ मोर आशा मुझे कही रोची।